ୟାଠୁ ଇଜି ଆଉ ହେଲ୍ଦି ରେସିପି କଣ ଦୁନିଆରେ ଥିବ ଆଉ। ସେଥିପାଇଁ କଣ କଲି ଅଧ କପ୍ର ମସୁର ଡାଲି, ଅଧ କପ୍ର ହରଡ଼ ଡାଲିକୁ ନେଇକି ଭଲ ଭାବେ ମିଶେଇ ଦେଲି। ତାପରେ କଣ କଲି ତାକୁ 2ରୁ 3 ଥର ଭଲ ଭାବେ ଧୋଇ ସାରିଲା ପରେ ନେଇଗଲି ଏବେ ଗୋଟେ ପ୍ରେସର କୁକର। ସେଥିରେ ଧୋଇ ରଖିଥିବା ଡାଲିକୁ ସବୁ ପକେଇଦେଲି। ସେଥିରେ ଦେଇଦେଲି କଟା ହେଇଥିବା ବୋଇତାଳୁ, କଟା ହେଇଥିବା ପିଆଜ, ଟମାଟୋ ଆଉ 2ଟି କଞ୍ଚା ଲଙ୍କା। ଏବେ ଆଗରୁ ଯୋଉ କପରେ ଡାଲି ନେଇଥିଲି ସେଇ କପରେ 4 କପ୍ ପାଣି ଦେଇକି ତାକୁ କଣ କଲି 2ଟି ସିଟି ଆସିବା ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ ଗ୍ୟାସ୍ ଉପରେ ବସେଇଦେଲି। ସିଟି ଆସିଲା ପରେ ପ୍ରେସର କୁକର ଖୋଲିଲା ପରେ ଏଇଭଳି ଭାବେ ଗୋଟେ ମେସରରେ ଭଲ ଭାବେ ମେସ୍ କରିନେଲି। ୟା ପରେ କଣ ଆଉ ଛୁଙ୍କ ଦବା ବାକି ରହିଲା ଆଉ। ଛୁଙ୍କ ପାଇଁ ତେଲ, ଜିରା, ସୋରିଷ, ହିଙ୍ଗୁ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ ଛେଚି ରଖିଥିବା ରସୁଣକୁ ପକେଇ ଭଲ ଭାବେ ଭାଜି ନେଲା ପରେ ତାପରେ ସିଝିଥିବା ଡାଲିକୁ ପକେଇଦେଲି। କିଛି କସ୍ତୁରୀ ମେଥି, ଜିରା ଗୁଣ୍ଡ ଏ ସବୁକୁ ଦେଇକି 2ରୁ 3 ମିନିଟ୍ ଫୁଟିଲା ପରେ ରେଡି ହେଇଗଲା ଆମର ଗରମା ଗରମ ଡାଲି। ଏବେ ଟିକେ ଖାଇଲା ବେଳେ ଭାତରେ ଲେମ୍ବୁ ଚିପୁଡି ଦେବେ ନା ଆହୁରି ଟେଷ୍ଟ ଟା ବଢିଆ ଲାଗେ। ଘରେ ଏମିତି କିଏ ବନାନ୍ତି କମେଣ୍ଟରେ ନିହାତି ଜଣେଇବେ।